ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବ ସର୍ବଦା। ଆଜି ଆମେ ଏଇ ଭିଡ଼ିଓରେ ଆମେ ତନ୍ତ୍ର ସାଧନାର ଗୁପ୍ତ ଜ୍ଞାନ ବା ଗୁପ୍ତ ରହସ୍ୟ ଆମେ ସବୁ ଜାଣିବା। ତନ୍ତ୍ରରେ କେଉଁ କେଉଁ ଜିନିଷ ପ୍ରାଧାନ୍ୟତା ଦିଆହେଇଛି ଆଉ ତନ୍ତ୍ରର ଗୋଟେ କ'ଣ କ'ଣ କରାଯାଏ ସାଧନାରେ, ତନ୍ତ୍ର ସାଧନାରେ କେଉଁ କେଉଁ ଜିନିଷ କରାଯାଏ, ପ୍ରାଧାନ୍ୟତା ଉପରେ ଗୋଟେ ହେଉଛି କେଉଁ ତିଥିରେ କରାଯାଏ, କେଉଁ ଋତୁରେ କରାଯାଏ, କେଉଁ ମାସରେ କରାଯାଏ, କେଉଁ କର୍ମ କେଉଁ ମାସରେ କଲେ ଆପଣ ସେଇଟା ଫଳପ୍ରଦ ଆପଣଙ୍କର ହେବ। ତାହେଲେ ପ୍ରଥମ ଜିନିଷ ହେଉଛି ଆଜ୍ଞା, ଏଥିରେ ସାଧନା ବା ତନ୍ତ୍ର ସାଧନାରେ ନିଶ୍ଚିତ ଭାବରେ ଆପଣ ଯେକୌଣସି ସାଧନା ବି କରନ୍ତୁ, ପ୍ରତ୍ୟେକ ସାଧନାରେ ଗୁରୁଙ୍କର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ବିନା ଗୁରୁରେ କୌଣସି ବିଦ୍ୟା, କୌଣସି ସାଧନା କରିହେବନି ଆଜ୍ଞା। ସେଥିପାଇଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏ ସ୍ୱୟଂ ହେଉଛନ୍ତି ବ୍ରହ୍ମ। କାରଣ ସାଧକ ଯେଉଁ ତନ୍ତ୍ର ସାଧନା ଯେଉଁ କରିବ, ଯେଉଁ ସାଧନାଟା କରିବ, ସେ ସାଧନାରେ ଠିକ୍ ବାଟକୁ ଯାଉଛି କି ନ ଯାଉଛି ବା ଠିକ୍ ତା'ର ଲକ୍ଷ୍ୟସ୍ଥଳକୁ ପହଞ୍ଚୁଛି କି ନ ପହଞ୍ଚୁଛି, ଆଉ ତା'ର ଶିଷ୍ୟ ଭୁଲ ଭାଲ କିଛି କରୁଛି କି ବା କାଳେ କିଛି ବିପଦରେ ପଡ଼ୁଛି କି। କାହିଁକି ଅନେକ କିନ୍ତୁ ତନ୍ତ୍ର ସାଧନାରେ ଆଜ୍ଞା କ୍ରିୟା ଅଛି, ଏପରି କର୍ମ ଅଛି ଯେଉଁଥିରେ ମଣିଷର ଜୀବନ ଉପରେ ବି ଭୟ ଥାଏ। ସେଥିପାଇଁ ଯଦି ଏଇ କିଛି ଭୁଲ ଭାଲ ଯଦି ହୁଏ ସାଧନା ଭିତରେ ବା କୌଣସି ପ୍ରକାର କିଛି ଅନିଷ୍ଟ କାର୍ଯ୍ୟ ବାଇଚାନ୍ସ ହେଇଯାଏ, ତାହେଲେ ସେଇଥିରେ ଗୁରୁ ହିଁ ସାହାଯ୍ୟ କରିପାରିବେ। ସେଥିପାଇଁ ପ୍ରତ୍ୟେକ ସାଧନା ପୂର୍ବରୁ ଗୁରୁ ଦୀକ୍ଷାଟେ ନେଇଥିବା ଦରକାର। ଗୁରୁ ପ୍ରତ୍ୟେକ କାର୍ଯ୍ୟରେ ପ୍ରତ୍ୟେକ ସମୟରେ ଆପଣଙ୍କ ପାଖରେ ଥିବା ଦରକାର। ଗୁରୁ ଯେଉଁ ଯେଉଁ ହିସାବରେ କହିବେ ଆପଣ ସେଇ ସେଇ ହିସାବରେ କରିବା ଦରକାର। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆଜ୍ଞା, ସାଧନାର ପ୍ରଥମ ଜିନିଷ ପ୍ରଥମେ ହେଉଛି ସାଧନା ତ କରିବେ ଆପଣ, ଗୁରୁ ବି ବନେଇବେ, କିନ୍ତୁ ଆପଣଙ୍କର ନିଜର କାମନା ବାସନାକୁ ସଂଯମତା କରି ରଖିବେ। ତା ଅର୍ଥ ହେଉଛି ଆପଣ ପ୍ରତ୍ୟେକ ସାଧନାରେ ଏଇଟା ହେଉଛି ଅନିବାର୍ଯ୍ୟ ବ୍ରହ୍ମଚର୍ଯ୍ୟ ରହିବାକୁ ବାଧ୍ୟ। ଯଦି ଆପଣ ବିବାହିତା, ଆପଣ ନିଜର ସ୍ତ୍ରୀଙ୍କ ସହିତ ଛଡ଼ା ପର ନାରୀଙ୍କୁ ଅନେଇବା ଦୂରର କଥା, ଭାବିବା ଦୂରର କଥା, ତା ସହିତ କୌଣସି ପ୍ରକାରର ସମ୍ପର୍କ ରଖିବା ବହୁତ ଦୂରର କଥା। ଯଦି ବିବାହିତା ଅଛନ୍ତି, କେବଳ ଆପଣଙ୍କର ସ୍ତ୍ରୀ ହିଁ ଆପଣଙ୍କ ପାଇଁ ସବୁକିଛି, ସବୁକିଛି। ଆଉ ସ୍ତ୍ରୀମାନେ ଯଦି ବିବାହ କରିଛନ୍ତି, ତାହେଲେ ସ୍ୱାମୀମାନେ ଆପଣଙ୍କ ପାଇଁ ସବୁକିଛି। ଆପଣ ପରପୁରୁଷ ସହିତ କୌଣସି ପ୍ରକାର ସମ୍ପର୍କ ରଖିବା କିଛି ଏଇଟା ସବୁ ଟୋଟାଲି ମନା। ଆପଣ ବ୍ରହ୍ମଚର୍ଯ୍ୟ ଦୁଇ ପଟୁ ରହିବାକୁ ପଡ଼ିବ। ଯଦି ତ ଆପଣ ଯଦି ମାନେ ଅନମ୍ୟାରେଡ଼ ଅଛନ୍ତି, ଆପଣଙ୍କ ବିବାହ ହେଇନି, ତାହେଲେ ବ୍ରହ୍ମଚର୍ଯ୍ୟ ରହିବାକୁ ବାଧ୍ୟ। ବିନା ବ୍ରହ୍ମଚର୍ଯ୍ୟରେ ଆପଣ ସାଧନା କରିପାରିବେ ନାହିଁ। ଆପଣ ମନ୍ତ୍ର ପାଠ କରୁଥିବେ, ଆପଣ ବିଭିନ୍ନ ପ୍ରକାରର ଜିନିଷ ସାଧନା କରୁଥିବେ ହେଲା, କିନ୍ତୁ ଆପଣ ଯଦି ବ୍ରହ୍ମଚର୍ଯ୍ୟ ହିସାବରେ ରହିବେନି, ଆପଣ ଯଦି ନିଜର ସଂଯମତା, ନିଜର କାମନା, ନିଜର ବାସନାକୁ ଆପଣ ଯଦି ସଂଯମତା କରି ରଖିବେନି, ତାହେଲେ ଆପଣ ଯେତେ ସାଧନା କରନ୍ତୁ ଆଜ୍ଞା, କିଛି ଲାଭପ୍ରଦ ହେବନି, କିଛି ବି ହେବନି। ୟା ପଛରେ ଆଉ ଗୋଟେ କାରଣଟା ହେଉଛି ଆଜ୍ଞା, ମଣିଷ ସବୁକିଛି କରିବା ପୂର୍ବରୁ, ସବୁକିଛି କରିବା ପୂର୍ବରୁ ଯେଉଁ ସାଧନାଟା ଯେଉଁ ମଣିଷ କିଛି ଯେଉଁ କରୁଛି, ଏଇଟା ପ୍ରତ୍ୟେକ ସାଧକ ପାଇଁ, ସାଧକ ସାଧିକାଙ୍କ ପାଇଁ ଏଇଟା ହେଉଛି ଟୋଟାଲି ମନା, ଟୋଟାଲି ମନା। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ସାଧନା ଚାଲିବ, ଆପଣ ସାତ୍ୱିକୀ ହିସାବରେ ରହିବେ, ପବିତ୍ର ହିସାବରେ ରହିବେ। ଆପଣ ପ୍ରଳାପ ବା ଆପଣ କୌଣସି ପ୍ରକାର କୌଣସି ପାଟି ତୁଣ୍ଡ ବା କୌଣସି ପ୍ରକାର ଯଦି କୁଆଡ଼େ ଯିବ ବାହାରକୁ, ଆପଣ ଯଦି ବୁଲିବାକୁ ବାହାରକୁ ଯାଉଛନ୍ତି, ଆପଣ ତୁରନ୍ତ ଆପଣଙ୍କ କର୍ମଟା ସାରିକି ତୁରନ୍ତ ଆପଣଙ୍କ ଘରକୁ ଫେରିବା ଦରକାର, ଆପଣ ସାଧନା ସ୍ଥଳୀକୁ ଫେରିବା ଦରକାର। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସ୍ଥିତି ପରିସ୍ଥିତିରେ ଆପଣ ଆପଣଙ୍କର ଯେଉଁ ସାଧନା କରୁଛନ୍ତି, ସେ ସାଧନାରେ ବାଉଣ୍ଡ୍ରି ଭିତରେ ଆପଣଙ୍କ ରହିବାକୁ ବାଧ୍ୟ। ଆଜ୍ଞା, ଏଇଟା ତନ୍ତ୍ର। ଏଇଥିରେ କୌଣସି ପ୍ରକାରର ଭୁଲ ଭାଲ ହେଲେ ଆପଣ ସାଧନାରେ ସକ୍ସେସ୍ ହେଇପାରିବେ ନାହିଁ। ଆଉ ଗୋଟେ କଥା ଆଜ୍ଞା, ଏଇଠି ସାଧନା କରିବାର କିଛିଟା ଶୁଭ ବେଳ ଥାଏ। କେଉଁ ସମୟରେ ଆପଣ ସାଧନା କରିବେ, ଆଉ କେଉଁ ନକ୍ଷତ୍ରରେ କରିବେ, କେଉଁ ତିଥିରେ କରିବେ, କେଉଁ ଲଗ୍ନ ହେଇଥିବା ଦରକାର, କେଉଁ ଋତୁ ହେଇଥିବା ଦରକାର, ଆଉ ସମୟ କ'ଣ ହେଇଥିବା ଦରକାର, ଆପଣ ପ୍ରତ୍ୟେକ ସବୁ ଜ୍ଞାନ ଆପଣଙ୍କର ରହିଥିବା ଦରକାର। ଯଦି ଆପଣଙ୍କର ଏଇ ଜ୍ଞାନ ନାହିଁ, ତାହେଲେ ଆପଣ ସମ୍ପୂର୍ଣ୍ଣ ଭାବରେ ସାଧନା କରିପାରିବେ ନାହିଁ। ଆପଣଙ୍କୁ ଯଦି ସମୟ ମହେନ୍ଦ୍ର ବେଳା ସମୟ ଦିଆହେଇଥିବ ବା ଆପଣଙ୍କୁ ଗୋଟେ ଟାଇମ୍ ଦିଆହେଇଥିବ, ଆପଣ ସେଇ ଟାଇମ୍ରେ ଯଦି ଆପଣ ନ କଲେ, ଅଲଗା ଟାଇମ୍ରେ କଲେ, ଆପଣଙ୍କର ସାଧନାର ଯେଉଁ ଫଳଟା ଆପଣ ପାଇବା କଥା, ଯେଉଁ ଅଧିକ ଫଳଟା ଆପଣ ପାଇବା କଥା, ସେଠୁ କମିଯିବ। ଆପଣ ଦୁର୍ଗାଙ୍କୁ ଅନ୍ୟ ଦିନ ପୂଜା କରିପାରିବେ, ଯଜ୍ଞ କରିବେ, ସବୁ କରିପାରିବେ, କିନ୍ତୁ ଦୁର୍ଗା ପୂଜାରେ ଯେଉଁ ଦୁର୍ଗାଙ୍କୁ ପୂଜାଟା କରାହେଉଛି ଆଜ୍ଞା, ପର୍ଟିକୁଲାର ତାଙ୍କରି ଦିନରେ, ତାଙ୍କରି ତୀର୍ଥରେ, ତାଙ୍କରି ବାରରେ ଯେଉଁ ପୂଜାଟା କରାହେଉଛି ଆଜ୍ଞା, ସେଇ ସମୟରେ ଆପଣ ଯେଉଁ ଜିନିଷଟା କରିବେ, ଆପଣଙ୍କ ପାଇଁ ଫଳପ୍ରଦ ହେବ। ସେଥିପାଇଁ ପ୍ରତ୍ୟେକ ମାନେ ସାଧନାରେ ସମୟର ଆଉ ଆମର ତିଥି, ବାର, ନକ୍ଷତ୍ର, ଋତୁ ଆଉ ଯାହା ଆମେ କହୁଛୁ ଲଗ୍ନ ବି ଆଜ୍ଞା, ନିଶ୍ଚିତ ଭାବରେ ଏଇଟା ଜାଣିବା ଦରକାର। ଏଇ ଜ୍ଞାନ ଯଦି ନାହିଁ, ତାହେଲେ ଆପଣ ଯେତେ ସାଧନା କରୁଥିବେ, ଆପଣ ଫଳପ୍ରଦ କରି ପାଇପାରିବେନି, ଆପଣ ଅଧିକ ଲାଭ ପାଇପାରିବେନି। ତାପରେ ସାଧନା ଭିତରେ ଆଜ୍ଞା ବହୁତ ପ୍ରକାର କର୍ମ ଅଛି। ଗୋଟେ କର୍ମ ହେଉଛି ଆଜ୍ଞା ସ୍ତମ୍ଭନ, ଆଉ ଗୋଟେ କର୍ମ ହେଉଛି ବଶୀକରଣ, ଆଉ ଗୋଟେ କର୍ମ ହେଉଛି ଆଜ୍ଞା ମୋହନ, ଆଉ ଗୋଟେ କର୍ମ ହେଉଛି ଉଚ୍ଚାଟନ, ଏମିତି ମାରଣ ବି ଅଛି ଆଜ୍ଞା, ବହୁତ ପ୍ରକାର ସେମିତି ଶାନ୍ତି କର୍ମ ବି ଅଛି। ଏମିତି ବହୁତ ପ୍ରକାର ଆଜ୍ଞା କର୍ମ ଅଛି, ଯେଉଁଟାକି କେଉଁ ଦିନ କରିବେ, କେଉଁ ବାର କରିବେ, କେଉଁ ସମୟରେ କରିବେ, କେଉଁ ତିଥିରେ କରିବେ, କେଉଁ ଋତୁରେ କରିବେ, କେଉଁ ସମୟରେ କରିବେ, ଏଇଟା ପ୍ରତ୍ୟେକ ଆଗରୁ ଆମର ଏ ସନାତନ ଧର୍ମରେ, ଆମର ଏଇ ଭାରତ ସଂସ୍କୃତିରେ ହେଲା, ଏଇଟା ଅଲରେଡ଼ି ଏଇଟା ଲେଖା ହେଇକି ଅଛି ଆଜ୍ଞା। ଏ ସବୁତକ ଜିନିଷ ଆଗ କାଳରୁ ଯେତେବେଳେ ଋଷିମାନଙ୍କର, ଯେତେବେଳେ ମହର୍ଷିମାନଙ୍କର ଯୁଗ ଥିଲା, ଯେତେବେଳେ ଏମାନେ ସବୁ ଜଙ୍ଗଲରେ ହଉ, ନିଜର ଆଶ୍ରମରେ ହଉ ସାଧନା କରୁଥିଲେ, ଆଉ ଏଇ ସାଧନା ବଳରେ ଯେଉଁ ଯେଉଁ ଜିନିଷ ପ୍ରାପ୍ତି କରୁଥିଲେ, ସବୁ ସବୁ ଏଇ ଜିନିଷର ହେଉଛି କରାମତି ଆଜ୍ଞା। ରାବଣ ବି ରାକ୍ଷସର ଜନ୍ମ ହେଲେ ବି ସେ ଜଣେ ବ୍ରାହ୍ମଣ, ଆଉ ସେ ମଧ୍ୟ ତାର ମହାଜ୍ଞାନୀ। ସେ ବହୁତ ପ୍ରକାର ସାଧନା କରିଥିଲା, ବହୁତ ପ୍ରକାର ଜିନିଷ ବି। ତାର ପୁଅ ମଧ୍ୟ ଇନ୍ଦ୍ରଜିତ, ସେ ବି ଆଜ୍ଞା ଗୋଟେ ମହାଜ୍ଞାନୀ। ମହା ଇନ୍ଦ୍ରଜିତ କହିଲେ ପ୍ରକୃତ ଇନ୍ଦ୍ରଜିତ। ସେ ରାମାୟଣରେ ଆମର ତାଙ୍କ ସହିତ ଯେଉଁ ଯୁଦ୍ଧ ହେଇଥିଲା, ଇନ୍ଦ୍ରଜିତ ରାମଚନ୍ଦ୍ର ଲକ୍ଷ୍ମଣ ସହିତ ଯେଉଁ ଯୁଦ୍ଧ ହେଇଥିଲା, ସେଇଟା ମହାଯୁଦ୍ଧ ବୋଲି କୁହନ୍ତି। କାରଣ ଇନ୍ଦ୍ରଜିତ ଯେତିକି ସାଧନା କରିଥିଲା, ଯେତିକି ଭାବରେ ପରିଶ୍ରମଟେ କରିଥିଲା, ଆଉ ସେ ସାଧନାର ଜିନିଷଟା ମାନେ ଭଗବାନ ମଧ୍ୟ ମାନେ ତାକୁ ସେଇ ତାର ତାକୁ ମୁକ୍ତ କରିବା ପାଇଁ ବହୁତ ପରିଶ୍ରମ ବି କରିଥିଲେ। ସେଥିପାଇଁ ଆଜ୍ଞା ପ୍ରତ୍ୟେକ ତିଥି, ବାର, ପ୍ରତ୍ୟେକ ଜିନିଷରେ ଯଦି ଆମେ ଠିକ୍ଠାକ୍ ହିସାବରେ କରିପାରିବା, ତାହେଲେ ଆମେ ଆମର ସାଧନାଟା ସଫଳ ଆମେ କରିପାରିବା ଆଜ୍ଞା। ଏଇଟା ସବୁଠାରୁ ଗୂଢ଼ କଥା, ଏଇଟା ସବୁଠାରୁ ଗୂଢ଼ କଥା। ଏଥର ଆମେ ଜାଣିବା ଆଜ୍ଞା ଗୋଟେ ଜିନିଷ, ସ୍ତମ୍ଭନ ଆମେ କେଉଁ ବାରରେ କରିବା। ସ୍ତମ୍ଭନ କରିବା ପାଇଁ ଆଜ୍ଞା ହେଉଛି ବୁଧବାର ଆଉ ସୋମବାର। ସ୍ତମ୍ଭନ କର୍ମଟା ଯଦି ଆପଣ କରିବେ ବୁଧବାର ଆଉ ସୋମବାର, ଆଉ ମୋହନ କର୍ମଟା କରିବାକୁ ହେଲେ ସୋମବାର ଆଉ ଶୁକ୍ରବାର। ଆଉ ଗୋଟେ କଥା, ବଶୀକରଣ ଆଜ୍ଞା, ଏଇଟା ବହୁତ ଲୋକଙ୍କର ବହୁତ ପ୍ରକାର ଜିନିଷ ହୁଏ। ବଶୀକରଣ ଉପରେ ବହୁତ ଲୋକଙ୍କର ଦୃଷ୍ଟି ଥାଏ। ଆଉ ବଶୀକରଣଟା ପ୍ରାୟତଃ ଯଦି ଆମେ ରବିବାର ଆଉ ଶୁକ୍ରବାର କରୁ, ତାହେଲେ ଫଳପ୍ରଦ ହେବ। ତାପରେ ଉଚ୍ଚାଟନ। ଉଚ୍ଚାଟନ କର୍ମଟା ଯଦି ଆମେ ରବିବାର ଆଉ ଶନିବାର, ରବିବାର, ଶନିବାର ଯଦି ଉଚ୍ଚାଟନ କର୍ମଟା କରାଯାଏ, ତାହେଲେ ଆମକୁ ଏଥିରେ ଫଳପ୍ରଦ ହେବ। ଆଉ ଗୋଟେ ହେଉଛି ଶାନ୍ତି କର୍ମ ଆଜ୍ଞା। ଗୋଟେ ଆମେ ଶାନ୍ତି କର୍ମ ବି କରୁ, ଗୋଟେ ଘରର ଶାନ୍ତି ପାଇଁ ହଉ ବା ଗୋଟେ ନବଗ୍ରହ ଶାନ୍ତି ପାଇଁ ହଉ। ଏ ଯେଉଁ ଶାନ୍ତି କର୍ମଟି ଯେଉଁ କରନ୍ତି, ସେଇଟା ସୋମବାର, ବୁଧବାର, ଗୁରୁବାର ଆଉ ଶୁକ୍ରବାର ଦିନ ଆଜ୍ଞା କରନ୍ତି। ଏତିକି। ଏଇଟା ହେଉଛି ଆମର ବାରମାନଙ୍କର ଯେଉଁ କର୍ମଟା, ଆମର ତନ୍ତ୍ରଶାସ୍ତ୍ରରେ ବା ତନ୍ତ୍ର ବିଦ୍ୟାରେ ଯେଉଁ କର୍ମ ଗୁଡ଼ା ଯେଉଁ ଅଛି, ଏଇଟା ଗୁଡ଼ା ହେଉଛି ମେନ୍ ମେନ୍ ଜିନିଷ। ଏଇ ବାରମାନଙ୍କରେ ଆପଣ ଯଦି କରିବେ, ତାହେଲେ ଆପଣ ଫଳପ୍ରଦ ପାଇପାରିବେ, ଅଧିକ ଆପଣ ଲାଭ ହେବ ଆଉ ଅଧିକ ଆପଣଙ୍କୁ ଭଗବାନଙ୍କର କୃପା ବି ମିଳିପାରିବ, ଆପଣ ଆଗକୁ ଆହୁରି ବଢ଼ିପାରିବେ। ହେଲା। ଆଉ ସାଧନା ପାଇଁ ନିର୍ଦ୍ଦିଷ୍ଟ ତିଥି କ'ଣ? ନିର୍ଦ୍ଦିଷ୍ଟ ତିଥି, ତିଥିର ଅର୍ଥ ହେଉଛି ଆଜ୍ଞା, ଯେମିତି ଗୋଟେ ମଣିଷ ଜନ୍ମଟେ ହୁଏ, ଆମେ ଯେହେତୁ ଖ୍ରୀଷ୍ଟିଆନ କ୍ୟାଲେଣ୍ଡର ଆଜ୍ଞା ଆମେ ବ୍ୟବହାର କରୁଛୁ, ଖ୍ରୀଷ୍ଟିଆନ କ୍ୟାଲେଣ୍ଡରରେ ଡେଟ୍ ଥାଏ ବା ତାରିଖ ଥାଏ ବା ଏତିକି ଏତିକି ତାରିଖ, ଏଇ ମସିହାରେ ଜଣେ ଜଣେ ମଣିଷ ଜନ୍ମ ହେଇଛି। କିନ୍ତୁ ଆମର ହିନ୍ଦୁ ଶାସ୍ତ୍ରରେ, ଆମ ସନାତନ ଶାସ୍ତ୍ରରେ, ସନାତନ ଧର୍ମରେ ସେଇ ଜିନିଷ ନାହିଁ। ଆମେ ତିଥି ଦେଖୁ ଆଜ୍ଞା, କେଉଁ ତିଥି ହେଇଥିବ, କେଉଁ ନକ୍ଷତ୍ର ଥିଲା, କେଉଁ ହିସାବରେ କେଉଁ ବାର ପଡ଼ିଥିଲା, ପର୍ଟିକୁଲାରଲି ସେଇ ଦିନଟା। ଆପଣ ଇଂଲିଶ କ୍ୟାଲେଣ୍ଡର ହିସାବରେ ତ ଅଲଗା ଦିନ ପଡ଼ିବ, କିନ୍ତୁ ପର୍ଟିକୁଲାରଲି ଆମର ଯେଉଁ ସନାତନ ସଂସ୍କୃତି, ଯେଉଁ ଆମର ଯେଉଁ ତିଥି ବାର ଦେଖନ୍ତି, ପର୍ଟିକୁଲାରଲି ସେଇ ତିଥି ବାରଟା ଦେଖିକି ହିଁ ଆମେ ଆମର କାର୍ଯ୍ୟଟା କରୁ। ସେମିତି ଯେଉଁ ଆମର କର୍ମରେ କେଉଁ ତିଥି ଆଉ କେଉଁ ସାଧନା କରିବା ଦରକାର, କେଉଁ ତିଥିରେ କେଉଁ ସାଧନା କରିବା ଦରକାର, ସେଇଟା ଏବେ ଜାଣିବା। ସ୍ତମ୍ଭନ ଆଜ୍ଞା ପ୍ରାୟତଃ ଆମେ ପଞ୍ଚମୀ ଆଉ ପୂର୍ଣ୍ଣିମା ତିଥିରେ କରିବାଟା ଠିକ୍। ଆପଣ ଏଇ ତିଥିରେ କଲେ, ଆପଣ ଯେକୌଣସି ତନ୍ତ୍ର ସାଧନା କରୁଛନ୍ତି, ଯେକୌଣସି ସାଧନା କରୁଛନ୍ତି, ଆପଣ ଲାଭ ପାଇପାରିବେ। ମୋହନ ହେଉଛି ଆମ ଆଜ୍ଞା ତୃତୀୟା ଆଉ ତ୍ରୟୋଦଶୀ ତିଥିରେ ଯଦି ଆପଣ ଯଦି ଏଇ କର୍ମଟା କରିବେ, ଏ ତିଥିରେ ଆପଣ ଯଦି ଏଇ ତନ୍ତ୍ର ସାଧନାଟା କରିବେ, ତାହେଲେ ଆପଣ ଫଳପ୍ରଦ ପାଇପାରିବେ। ଏଥିରେ ବଶୀକରଣ, ବଶୀକରଣ ପ୍ରାୟତଃ ଷଷ୍ଠୀ ଆଉ ଚତୁର୍ଦ୍ଦଶୀ, ଷଷ୍ଠୀ ଆଉ ଚତୁର୍ଦ୍ଦଶୀରେ ଆପଣ ଯଦି ଆମର ବଶୀକରଣ କର୍ମଟା ଯଦି କରିବେ, ତାହେଲେ ଅଧିକ ଆପଣ ଲାଭଦାୟକ ପାଇବେ। ତାପରେ ରହିଲା ଆମର ଉଚ୍ଚାଟନ। ଉଚ୍ଚାଟନଟା ଆଜ୍ଞା ପ୍ରାୟତଃ ଚତୁର୍ଥୀ ଆଉ ଷଷ୍ଠୀ ଆଉ ଅଷ୍ଟମୀ ତିଥିରେ କରାଯାଏ। ଏଇ ତିଥି ମାନଙ୍କରେ କଲେ ଆପଣ ଉଚ୍ଚାଟନର ଯେଉଁ କର୍ମଟା କରୁଥିବେ ଆଉ ସେଇଟା ଫଳପ୍ରଦ ହୁଏ। ତାପରେ ଆଉ ଯେଉଁ ବିଦ୍ୱେଷଣ ଯେଉଁଟା ଆମେ କହୁଛୁ, ସେଇଟା କରିଲେ ଆମର ପୂର୍ଣ୍ଣିମା ଦିନ ଆମେ କଲେ ଆମେ ଫଳପ୍ରଦ ପାଇପାରିବା, ଆଗକୁ ବଢ଼ିପାରିବା। ଆପଣଙ୍କର ଯେଉଁ ସାଧନାଟା ଯେଉଁ କରୁଥିବେ, ଆପଣ ଯେଉଁ କର୍ମଟା କରୁଥିବେ, ଆପଣଙ୍କ ସେଇଟା ସଫଳ ହେବ, ନିଶ୍ଚୟ ସଫଳ ହେବ। ଆଉ ସାଧନା ପାଇଁ ଆଜ୍ଞା ନିର୍ଦ୍ଦିଷ୍ଟ ଋତୁ ବି ଅଛି। ଋତୁ କେମିତି ଭାବରେ ଅଛି? ଆପଣ ଋତୁ ହିସାବରେ ଆପଣ ଏଇଟା ବର୍ଷା ଆଜ୍ଞା, ବର୍ଷା ମାସ ଚାଲିଛି ଆଉ ବର୍ଷା ମାସରେ ପ୍ରାୟତଃ ଶ୍ରାବଣ ମାସରେ ଯେଉଁ ଆରମ୍ଭଟା ହୁଏ, ବର୍ଷାଟା ଯେଉଁ ଆରମ୍ଭଟା ହୁଏ, ଘୋର ଘୋର ବର୍ଷା ଭିତରେ ମହାଦେବଙ୍କର ଯେଉଁ ଆମେ ପାଣି ଢାଳୁ, ମହାଦେବଙ୍କର ଯେଉଁ ସାଧନା ହୁଏ, ଶ୍ରାବଣ ମାସରେ ଯେଉଁ ସାଧନା ହୁଏ, ଯେଉଁ ପାଣି ଢାଳୁ ମହାଦେବଙ୍କର ଶିବଲିଙ୍ଗ ଉପରେ, ସେଇ ଆଜ୍ଞା ସେ ପୂଜା ସେ ସେ ପୂଜାଟି ହୁଏ। ସେମିତି ଯେମିତି ବର୍ଷା ଦିନରେ, ବର୍ଷା ଋତୁରେ ଯେମିତି ଆମେ ପ୍ରଭୁଙ୍କୁ, ଆମର ମହାଦେବଙ୍କୁ ଯେମିତି ଡାକୁଛୁ, ସେମିତି ଭାବରେ ପ୍ରତ୍ୟେକ ନିର୍ଦ୍ଦିଷ୍ଟ କର୍ମ ପାଇଁ ବି ଆଜ୍ଞା ଋତୁର ବି ପ୍ରାଧାନ୍ୟତା ଅଛି। କେଉଁ ଋତୁରେ କେଉଁ କର୍ମଟି କଲେ ଆପଣ ଠିକ୍ ଠାକ୍ ହିସାବରେ ଆପଣ ଗନ୍ତବ୍ୟ, ଆପଣ ଲକ୍ଷ୍ୟକୁ ପହଞ୍ଚି ପାରିବେ, ଆପଣ ସଫଳତା ପାଇପାରିବେ। ପ୍ରଥମ ହେଉଛି ଆଜ୍ଞା, ଶିଶିର ଋତୁରେ ଆପଣ ପ୍ରାୟତଃ ସ୍ତମ୍ଭନ କର୍ମଟା ଆପଣ ବହୁତ ଭଲ ଭାବରେ କରିପାରିବେ। ଆଉ ବସନ୍ତରେ ଆପଣ ପ୍ରାୟତଃ ମୋହନ ବଶୀକରଣ ଆପଣ ବସନ୍ତ ଋତୁରେ ଆପଣ କରିପାରିବେ। ଆଉ ଉଚ୍ଚାଟନଟା ଆପଣ ଆଜ୍ଞା ବର୍ଷା ଋତୁରେ, ଏ ଯେଉଁ ବର୍ଷା ମାସ ଚାଲିଛି, ସେ ଋତୁରେ ଆପଣ ଉଚ୍ଚାଟନ କର୍ମଟା କରିପାରିବେ। ଆଉ ଶାନ୍ତି କର୍ମ ପାଇଁ ହେମନ୍ତ ଋତୁ ବହୁତ ଭଲ। ଆଉ ସେଥିରେ ଆପଣ ଯେଉଁ କର୍ମଟି କରିବେ, ସେ କର୍ମଟି ଆପଣଙ୍କର ଫଳପ୍ରଦ ହେବ। ଆଉ ବିଦ୍ୱେଷଣଟାର ଯେଉଁ ଆପଣ ଯେଉଁ କର୍ମଟା ଯେଉଁ ଅଛି, ସେ କର୍ମଟାକୁ କରିବାକୁ ହେଲେ ପ୍ରାୟତଃ ଗ୍ରୀଷ୍ମ ଋତୁ, ଖରା ଦିନ ଏଇଟା କରିଲେ ଆପଣଙ୍କ ପାଇଁ ଠିକ୍। ଆଉ ପ୍ରାୟତଃ ଆଉ ଗୋଟେ କଥା ହେଉଛି, ଆମେ ତ ଆଜ୍ଞା ସବୁ ପ୍ରକାର ସାଧନା କରିଦେବା, ସବୁ ପ୍ରକାର ସାଧନା କରିଦେବା, କିନ୍ତୁ ସାଧନାରେ ଆଉ ଗୋଟେ ସବୁଠୁ ବଡ଼ ମେନ୍ ଜିନିଷ ହେଉଛି, ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆସନ। କାହିଁକି? କାରଣ ଅନ୍ୟର ଆସନ ନେଇକି ଆପଣ ବସିକି ସାଧନା କରିବାଟା ଠିକ୍ ନୁହଁ। ଆପଣଙ୍କର ଆପଣ ଯେଉଁ ସାଧନା କରୁଛନ୍ତି, ଯେଉଁ ଗ୍ରେଡ଼ର ସାଧନା କରୁଛନ୍ତି, ଆପଣ ସେଇ ଗ୍ରେଡ଼ର ଆଉ ସେଇ ଜିନିଷର ଆପଣ ଯଦି ଆସନଟେ ନେଲେ, ତାହେଲେ ଆପଣଙ୍କୁ ଫଳପ୍ରଦ ବହୁତ ବଢ଼ିଆ ଭାବରେ ହେବ। ପ୍ରଥମ ଜିନିଷ ହେଉଛି ଶାନ୍ତି କର୍ମ। ଆମେ ଯେଉଁ ଶାନ୍ତି କର୍ମଟା ଯେଉଁ କରୁ ବା ଶାନ୍ତି ପାଇଁ ମାନେ ବିଭିନ୍ନ ପ୍ରକାର ଯେଉଁ କର୍ମଟି ଯେଉଁ ଆମେ କରୁ, ସେଥିପାଇଁ ମାନେ ଯେଉଁ ଆମେ ଯେଉଁ କହୁଛୁ କୁଶ ଆସନ, ଯେଉଁ କୁଶରେ ଯେଉଁ ଆସନଟା ତିଆରି ହେଇଥାଏ, ସେଇ ଆସନଟା ଆପଣ ଯଦି ନେଇକି ଯଦି ଆପଣ ଆପଣଙ୍କର ସାଧନାଟା କରିବେ ବା ଆପଣଙ୍କର ପୂଜାଟା କରିବେ, ଆପଣ ତନ୍ତ୍ର ଜିନିଷଟା କରିବେ, ତାହେଲେ ଆପଣଙ୍କ ଫଳପ୍ରଦ ବହୁତ ବଢ଼ିଆ ବଢ଼ିଆ ଭାବରେ ହେବ। ଆଉ ଗୋଟେ ହେଉଛି କମ୍ବଳ। କମ୍ବଳଟେ ଯଦି ଆପଣ ଯଦି ଗୋଟେ ଯେଉଁ କମ୍ବଳରେ ଆସେ, ଆସନ ଆସେ, ଆପଣ ସେଇଟା ଯଦି ବ୍ୟବହାର କରିବେ, ତାହେଲେ ଆପଣଙ୍କ ଶାନ୍ତି କ୍ରିୟାର ଯେଉଁ ଆପଣ ଯେଉଁ କର୍ମଟା କରିବା ଚାହୁଁଛନ୍ତି, ଯେଉଁ ସାଧନାଟା କରିବା ଚାହୁଁଛନ୍ତି, ଯେଉଁ ହିସାବରେ ବ୍ୟବସ୍ଥା କରିବା ଚାହୁଁଛନ୍ତି, ତାହେଲେ ଆପଣ ସେଥିରେ ଫଳପ୍ରଦ ପାଇପାରିବେ। ତାପରେ ହେଉଛି ଆମର ସ୍ତମ୍ଭନ କର୍ମ। ସ୍ତମ୍ଭନ କର୍ମ, ପ୍ରାୟତଃ ସ୍ତମ୍ଭନ କର୍ମରେ ରକ୍ତ କଲର୍ର ବା ନାଲି କଲର୍ର କମ୍ବଳ ଦରକାର, ଆସନ ଦରକାର। ସେଇଟା ହେଲେ ଆପଣ ସ୍ତମ୍ଭନ କ୍ରିୟାଟା ଆପଣ ଆରାମରେ କରିପାରିବେ ଆଉ ଫଳପ୍ରଦ ବି ହେଇପାରିବ। ଆପଣ ଆପଣ ଲକ୍ଷ୍ୟକୁ, ଆପଣ ଆପଣଙ୍କ ଗନ୍ତବ୍ୟ ଆପଣ ପହଞ୍ଚି ପାରିବେ। ତାପରେ ହେଉଛି ମୋହନ। ମୋହନ ବିଦ୍ୟାରେ ବା ମୋହନ କର୍ମରେ ଆମେ ଆପଣ ବାଘର ଛାଲ ଆପଣ ବ୍ୟବହାର କରିପାରିବେ। ମୋହନ କର୍ମ କାର୍ଯ୍ୟରେ ବାଘର ଛାଲ ଆପଣ ନେବାକୁ ପଡ଼ିବ। ତା ଉପରେ ବସିକି ଆପଣ ଆସନ କରିକି ଆପଣ ସେଥିରେ ସାଧନା କରିବେ। ଆଜ୍ଞା, ଏଇଟା ତନ୍ତ୍ର। ତନ୍ତ୍ରରେ ବହୁତ ପ୍ରକାର ଜିନିଷ ଲାଗେ। ତାପରେ ହେଉଛି ଆଜ୍ଞା ବଶୀକରଣ। ବଶୀକରଣର କର୍ମଟା କରିବାକୁ ହେଲେ ଆପଣ ମେଷର ଚର୍ମ ଦରକାର। ମେଷର ଚର୍ମ ଉପରେ ବସିକି ଆପଣ ଏଇ କର୍ମଟା ଯଦି କରିବେ, ଆପଣ ଯେଉଁଟା କରିବାକୁ ଚାହୁଁଛନ୍ତି, ଯେଉଁ ବିଦ୍ୟାଟା କରିବାକୁ ଚାହୁଁଛନ୍ତି, ଯେଉଁ ତନ୍ତ୍ରଟା କରିବାକୁ ଚାହୁଁଛନ୍ତି, କରିବେ ଯଦି ଆପଣ ଫଳପ୍ରଦ ଅଧିକ ହେବ। ତାପରେ ହେଉଛି ବିଦ୍ୱେଷଣ କର୍ମଟା। ବିଦ୍ୱେଷଣ କର୍ମଟା ହେଉଛି ପ୍ରାୟ ଅଶ୍ୱ ଚର୍ମ, ଯେଉଁ ଘୋଡ଼ା ଥାଏ, ଘୋଡ଼ାର ଚର୍ମ ଯଦି ଆପଣ ନେବେ, ତାହେଲେ ବିଦ୍ୱେଷଣର କର୍ମଟା, କାମଟା ଆପଣ କରିପାରିବେ। ଆଉ ଗୋଟେ କଥା ହେଉଛି ଆଜ୍ଞା, ଶାନ୍ତି କର୍ମ ପାଇଁ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି। ଶାନ୍ତି କର୍ମ ପାଇଁ ଆଉ ଗୋଟେ ଜିନିଷ ଆପଣ ବ୍ୟବହାର କରିବେ, ହସ୍ତି ଚର୍ମ, ହାତୀର ଚମଡ଼ା ଆପଣ ବ୍ୟବହାର ଯଦି କରିବେ, ତାହେଲେ ଆପଣ ଆହୁରି ଫଳପ୍ରଦ ପାଇପାରିବେ। ଆଉ ଗୋଟେ ଜିନିଷ, ଆପଣ ସାଧନାରେ ମେନ୍ କଥା ହେଉଛି ଆମେ ମଣିଷ, ଆଉ ମଣିଷର କିଛିଟା ବି ସେମିତି କ୍ରିୟା ଥାଏ, ବିଭିନ୍ନ ପ୍ରକାର କ୍ରିୟା ଥାଏ, ଶୌଚ ହେବାକୁ ଥାଏ ବା ମେନ୍ ଜିନିଷ ହେଉଛି ଶୌଚ। ଆପଣ ଯେତେ ଘଣ୍ଟା ଘଣ୍ଟା ବସିକି ଜପ କରନ୍ତୁ ବା ସାଧନା କରନ୍ତୁ ବା ଯଜ୍ଞ କରନ୍ତୁ ବା ହୋମ କରନ୍ତୁ, ଯାହା କିଛି ଆପଣ ଜିନିଷ କରନ୍ତୁ, କିନ୍ତୁ ଆପଣ ଯେହେତୁ ମଣିଷ, ଆପଣଙ୍କୁ ଶୌଚ ହେବାକୁ ବାଧ୍ୟ। ସେଥିପାଇଁ ଆପଣ ଯେତେବେଳେ ବି ବାହାରକୁ ଯିବେ ବା ଶୌଚ ହେବାକୁ ଯିବେ, ଶୌଚ ଫେରି ସାରିଲା ପରେ ବା ବାଇଚାନ୍ସ ଆପଣ କୌଣସି ସାଧନାଟେ କରିଛନ୍ତି ଆଉ ସାଧନାଟେ ଆପଣ ସପୋଜ୍ ଗାଧେଇ ନାହାନ୍ତି, ସଫାସୁତୁରା ହେଇନାହାନ୍ତି ବା କୌଣସି ପ୍ରକାର ସମସ୍ୟାରେ ମାନେ ରହିଯାଇଛନ୍ତି, ଯେଉଁଟାକି ଆପଣଙ୍କ ଏଇ କର୍ମଟା ସରିପାରିନି, ଆପଣ ସେଇ ସମୟରେ 108 ଥର ଯେଉଁଟା ପ୍ରଣବ ମନ୍ତ୍ର ଯେଉଁଟା ଅଛି ଓମ୍ ଆଜ୍ଞା, 108 ଥର ଜପ କରିଦେବେ। ଜପ କରିସାରିଲା ପରେ ଆପଣ ପୁଣି ଆପଣଙ୍କର ମନ୍ତ୍ରକୁ, ଆପଣଙ୍କର ଯେଉଁ ମାନେ ଯେଉଁଟାକି ଯେଉଁ ସିଷ୍ଟମଟା ଆପଣ କରିଥିବେ, ଯେଉଁଟାକି ଆପଣ ଯେଉଁ ପଦ୍ଧତିଟା କଣ୍ଟିନ୍ୟୁ କରୁଥିବେ, ସେଥିରେ ଆପଣଙ୍କର କାୟା ଶୁଦ୍ଧି ହେଇଯାଏ, ଆପଣ ସଫା ହେଇଯାଆନ୍ତି, ଆପଣ ପୁଣି ଆପଣଙ୍କ କାମକୁ ଆପଣ ଫେରିପାରିବେ। ଆପଣଙ୍କୁ ଯଦି କୌଣସି ପ୍ରକାର ଯାହା ବି ହଉ, ମଣିଷ ମାତ୍ରକେ ବିଭିନ୍ନ ପ୍ରକାର କର୍ମଟେ ଅଛି। ଆପଣ ଯଦି ବହୁତ ବହୁତ ପ୍ରକାର ବହୁତ ଜୋରରେ ଯଦି କୌଣସି ପ୍ରକାରର ଜିନିଷ ଯଦି ଲାଗୁଛି, ତାହେଲେ ଆପଣ ସେଇ ସେ କର୍ମଟାକୁ ସାରିକି ଏ ମନ୍ତ୍ରକୁ ପାଠ ଗୋଟେ କରିକି, ପ୍ରଣବ ମନ୍ତ୍ର ଓଙ୍କାରକୁ ପାଠଟେ କରିକି 108 ଥର ଆପଣ ଆପଣ କର୍ମକୁ ରିଟର୍ଣ୍ଣ ହେଇପାରିବେ। ଆହୁରି ଆଜ୍ଞା ଅଛି। ଏତିକି ତ ଆଜି ଆମର ତନ୍ତ୍ର ସାଧନା ଆଉ ତାର ବିଧି ଉପରେ, ଗୁପ୍ତ ବିଧି। ଆହୁରି ଅନେକ ଜିନିଷ ଅଛି ଆଜ୍ଞା। ନକ୍ଷତ୍ର ଉପରେ ଅଛି, ଲଗ୍ନ ଉପରେ ଅଛି, କେଉଁ ଲଗ୍ନରେ ଆପଣ ଏଇ ଜିନିଷ ଗୁଡ଼ା ସବୁ କରିବେ, ସାଧନା ଗୁଡ଼ା କରିବେ, ପୂଜା କରିବେ, କେଉଁ ନକ୍ଷତ୍ର ଲାଗିବ, ବହୁତ ଜିନିଷ ଅଛି ଆଜ୍ଞା। ଆଜ୍ଞା, ଗୋଟେ ଜିନିଷ ହେଉଛି ବିନା ଗ୍ରହ ନକ୍ଷତ୍ରରେ ଆପଣ କୌଣସି ପ୍ରକାରର ସାଧନା ଯେତେ କଲେ ବି ଆପଣ ସଫଳ ପାଇପାରିବେ ନାହିଁ। ଯଦି ଏଇ ଭିଡ଼ିଓ ବିଷୟରେ ଆଜ୍ଞା ଯଦି କିଛି ଅଧିକ ଜାଣିବାର ଅଛି ଆପଣଙ୍କୁ, ଆପଣ ଆମକୁ ପ୍ରଶ୍ନ କରିପାରିବେ। ମୋର ହ୍ୱାଟ୍ସଅପ୍ ନମ୍ବରଟା ଆଜ୍ଞା ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି, ଆପଣ ସେଇଠି ହ୍ୱାଟ୍ସଅପ୍ କରିପାରିବେ। ଆଉ ଯଦି କିଛି ଅଧିକ କୌଣସି ସାଧନା ବିଷୟରେ ଜାଣିବାର ଅଛି ଆଜ୍ଞା, ଇଚ୍ଛା ଅଛି ବା ସାଧନା ସାଧକ ହେବାର ମନ ଅଛି ବା କୌଣସି ପ୍ରକାର ସମସ୍ୟା ଭିତରେ ଅଛନ୍ତି ବା କୌଣସି ପ୍ରକାର ଏମିତି ଜିନିଷ ଯେଉଁଟାକି ଆପଣ ସମାଧାନ କରିପାରୁନାହାନ୍ତି, ଆମକୁ କଣ୍ଟାକ୍ଟ କରନ୍ତୁ ଆଜ୍ଞା। ଆଉ ଗୋଟେ କଥା, ଆପଣ ତ ସାଧନା ସ୍ଥଳର ମଣିଷ, ସାଧନା ପାଇଁ ଆପଣଙ୍କୁ ରୁଦ୍ରାକ୍ଷ ମାଳା ଦରକାର, ଆପଣଙ୍କୁ ବିଭିନ୍ନ ପ୍ରକାରର ଯନ୍ତ୍ର ବି ଦରକାର, ବିଭିନ୍ନ ପ୍ରକାରର ଯେଉଁଟାକି ପୂଜା ମାନେ ରେ ଲାଗୁଥିବା ପ୍ରତ୍ୟେକ ଦ୍ରବ୍ୟ ଆମ ପାଖରେ ଆଭେଲେବୁଲ୍ ରହୁଛି ଆଜ୍ଞା। ଆପଣ ଯଦି ଚାହିଁବେ ତାହେଲେ ଆମକୁ ଅର୍ଡ଼ର ଦେଇପାରିବେ, ଆମେ ଆପଣଙ୍କୁ ପଠାଇ ଦେଇପାରିବୁ। ସେଥିପାଇଁ କିଛିଟା ମୂଲ୍ୟ ବି ଲାଗିବ, କିଛିଟା ଟଙ୍କା ଲାଗେ ଆପଣଙ୍କୁ, ବେଶୀ ନାହିଁ। ଯେତିକି ଆପଣ ଶୁଣନ୍ତୁ, ସାଧନା ସ୍ଥଳରେ ଆଜ୍ଞା ବିନା କୌଣସି ପ୍ରତ୍ୟେକ ଜିନିଷରେ ଆଜ୍ଞା ଲକ୍ଷ୍ମୀଟେ ଲାଗେ। ଆପଣ ଗୋଟେ ଜାଗାରେ ଗୋଟେ ପିଓର ଜିନିଷ, ଆପଣ ଗୋଟେ ଜାଗାରେ ଯଦି ପିଓର ଜିନିଷ ପାଇବେ ବା ଗୋଟେ ଯେଉଁଟାକି ଅରିଜିନାଲ୍ ଜିନିଷଟେ ପାଇବେ, ତାହେଲେ ଆପଣ ସାଧନାରେ ଆହୁରି ଆଗକୁ ବଢ଼ିପାରିବେ। କାରଣ ସାଧନାଟା ଗୋଟେ ବିସ୍ତୃତ ସଂସାର, ବହୁତ ବଡ଼। ଆଉ ସେଥିପାଇଁ ଆପଣ ଅର୍ଡ଼ର ଦେଇପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଆମକୁ ଆମର ଭଲ ଲାଗିଲା, ତାହେଲେ ଆପଣ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଆମର ଯେଉଁଟା ଆମକୁ ଯେଉଁ ଛୋଟ ଛୋଟ କମେଣ୍ଟ ଦେବେ ଆଜ୍ଞା। କମେଣ୍ଟ ଯଦି ନ ଦେବେ, ଆମେ ଜାଣିବୁ କେମିତି ଆପଣ କେଉଁଟା ଚାହୁଁଛନ୍ତି, କେଉଁ ସାଧନାରେ ଆମର କେଉଁଠି ତ୍ରୁଟି ରହୁଛି ବା ଆପଣଙ୍କର କେଉଁଠି ଅସୁବିଧା ଅଛି। ଆପଣ ଯଦି ବୁଝିପାରୁନାହାନ୍ତି, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ ଆଉ ସେୟାର କରିବେ ଆଜ୍ଞା। କାରଣ କୌଣସି ଭିଡ଼ିଓ କାହାକୁ କେଉଁ ଜାଗାରେ କେତେବେଳେ ସାହାଯ୍ୟ ହେଇଯିବ, ସେଇଟା ଈଶ୍ୱର ହିଁ ଜାଣନ୍ତି, ଆମେ ଜାଣିପାରିବାନି। ସେଥିପାଇଁ ସେୟାରିଂ କରିଦେଇଥିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।